ସିଏ 300 ଏକର ଜମି ଆପଣଙ୍କ ସାରା ଓଡ଼ିଶାରେ ସେମାନେ ବ୍ୟବହାର କରୁଛନ୍ତି ଏବଂ ସେବାୟତଙ୍କ କଥା ଆମେ ଆମ ପାଖରେ ରାଜସ୍ୱ ବିଭାଗ ନାହିଁ ସେବାୟତଙ୍କ ସହିତ ବୁଝାମଣା କରିବା ଦାୟିତ୍ୱ ହେଉଛି କେନ୍ଦ୍ର ନା ରାଜ୍ୟ ସରକାରଙ୍କର ତେଣୁ ଆମେ କାହିଁକି ଠିଆ ହେବୁ ସିଏ ଠିଆ ହୁଅନ୍ତୁ ଅସୁବିଧା କରୁ ଗୁଜବ ଏତେ ପ୍ରମାଣ ଥାଉ ଥାଉ ଯେଉଁ ମନ୍ତ୍ରୀ ଉତ୍ତର ଦେଇଛନ୍ତି ତାକୁ ଯଦି ଆପଣଙ୍କୁ ମୁଁ ଦେଇଦିଏ ସେଇଟା ବି ଗୁଜବ ମନ୍ତ୍ରୀଙ୍କ ଉତ୍ତର ଯଦି ଗୁଜବ ହେଲା ତାହେଲେ କାହା କଥାକୁ ବିଶ୍ୱାସ କରିବା ଆମେ ତ ସେଇ ଆଧାରରେ କହୁଛୁ ଆମେ କାହିଁ ମିଥ୍ୟା କହିବୁ।